ରୋଗ ଠୁ କେମିତି ଦୂରେଇ ରହିବେ, ଯାଦୁ ନ ହେବା ପାଇଁ କଣ କରିବା ଦରକାର, ଦେହରୁ ଅଧିକ ଜାଳ ବାହାରୁଥିଲେ ଗାଧେଇବା ଜରୁରୀ, ଜିମ୍ ରୁ ଆସିଲେ କିମ୍ବା ବ୍ୟାୟାମ ଖେଳାଖେଳି କରିବା ପରେ ଗାଧେଇବା ଜରୁରୀ, ଅଧିକ ସମୟ ଝାଳରେ ରୁହନ୍ତୁ ନାହିଁ। ଅଧିକାଂଶ ଲୋକ ଗାଧେଇ ସାରିବା ପରେ ଦେହକୁ ଭଲ ଭାବରେ ନ ପୋଛି ଲୁଗାପଟା ପିନ୍ଧି ପକାନ୍ତି, ହେଲେ ଓଦା ଦେହରେ ପୋଷାକ ପିନ୍ଧିଲେ ଯାଦୁ ହେବାର ଆଶଙ୍କା ଥାଏ, ତେଣୁ ଗାଧେଇ ସାରିବା ପରେ ଦେହ ହାତ ଭଲ କରି ପୋଛି ପୋଷାକ ପିନ୍ଧନ୍ତୁ। ସବୁବେଳେ ଢିଲା ସୂତା ଲୁଗାପଟା ପିନ୍ଧନ୍ତୁ, ଗୋଟିଏ ପୋଷାକକୁ ଦୁଇ ଦିନ ପିନ୍ଧନ୍ତୁ ନାହିଁ। ପ୍ରତିଦିନ ପିନ୍ଧିଥିବା ପୋଷାକକୁ ନଖ ଉଷୁମ ପାଣିରେ ଧୁଅନ୍ତୁ ଅଥବା ନଖ ଉଷୁମ ପାଣିରେ ଅଳ୍ପ ଡେଟଲ ମିଶାଇ ପୋଷାକକୁ ବତୁରାଇ ଦିଅନ୍ତୁ, କିଛି ସମୟ ପରେ ଏହାକୁ ଧୁଅନ୍ତୁ। ଯେଉଁ ବ୍ୟକ୍ତିଙ୍କର ଯାଦୁ ହୋଇଥିବ ସେମାନଙ୍କର ଲୁଗାପଟାକୁ ଅଲଗା ସଫା କରିବା ଦରକାର, ସେମାନଙ୍କର ବେଡସିଟ୍ କୁ ଦୁଇ ଦିନରେ ଥରେ ବଦଳାଇବା ଦରକାର। ଯାଦୁ ହୋଇଥିବା ଲୋକଙ୍କର ଲୁଗାପଟା ବେଡସିଟ୍ ଓ ଅନ୍ୟ କପଡାକୁ ଗରମ ପାଣିରେ ଧୋଇ ଖରାରେ ଶୁଖାଇବା ଉଚିତ। ଅଧିକ ସମୟ ଓଦା ଲୁଗାପଟାରେ ରୁହନ୍ତୁ ନାହିଁ। ମୋଟା ବ୍ୟକ୍ତିଙ୍କର ଯାଦୁ ହେବାର ଆଶଙ୍କା ବହୁତ ଥାଏ, ତେଣୁ ଓଜନ ନିୟନ୍ତ୍ରଣରେ ରଖିବା ଉଚିତ। ଯାଦୁ ଏକ ପ୍ରକାର ଚର୍ମ ରୋଗ, ଶରୀରର କୌଣସି ସ୍ଥାନରେ ଯାଦୁ ହେଲେ ତୁରନ୍ତ ଚିକିତ୍ସା କରନ୍ତୁ, କାରଣ ଗୋଟିଏ ସ୍ଥାନରେ ଯାଦୁ ହେଲେ ଏହା ଶରୀରର ଅନ୍ୟ ଅଙ୍ଗକୁ ମାଡିଥାଏ। ଫ୍ରେଣ୍ଡସ୍, ଭିଡିଓଟି ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଏମିତିକା ହେଲ୍ଥ ଟିପ୍ସ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ମୁଁ ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ନୂଆ ଭିଡିଓ। ରହୁଛି, ଜୟ ଜଗନ୍ନାଥ।